ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ ବା ଆଶା କରୁଛି, ଏଇ ଯେଉଁ 14 ଦିନିଆ ଲକଡାଉନ୍ ରାଜ୍ୟରେ ସରକାର ଲାଗୁ କରିଛନ୍ତି, ଆପଣ ସମସ୍ତେ ତାକୁ ଭଲରେ ଭଲରେ ପାଳନ କରୁଥିବେ, ସମସ୍ତେ ଘରେ ଥିବେ ଏବଂ ଯଦି ବାହାରକୁ ଯାଉଛନ୍ତି, କିଛି କାରଣ କାମ ଅଛି, ଜରୁରୀ କାମ ଅଛି, ଯଦି ବାହାରକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ମାସ୍କ ନିଅନ୍ତୁ, ସାନିଟାଇଜର୍ ନିଅନ୍ତୁ ଆଉ ପାଣି ବୋତଲ ସବୁ ଘରୁ ନେଇକି ଯାଆନ୍ତୁ। ଠିକ୍ ଅଛି? ବାହାରେ ଏତେ ଲୋକଙ୍କ ସାଙ୍ଗରେ ମିଳାମିଶା କରନ୍ତୁ ନାହିଁ, ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ। କାରଣ ଯଦି ଆପଣମାନେ ସୁରକ୍ଷିତ ରହିବେ, ତ ଆପଣଙ୍କ ପରିବାର ବି ସୁରକ୍ଷିତ ରହିବ। ଏତିକି ମୁଁ ସଦାସର୍ବଦା ଜଗନ୍ନାଥଙ୍କ ପାଖରେ କାମନା କରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ପାୱାରଫୁଲ୍ ହେବାକୁ ଯାଉଛି। ଆଜିର ଗୋଟେ ଟପିକ୍ ଅଛି, ଗୋଟେ ବହୁତ ପାୱାରଫୁଲ୍ ଟପିକ୍। ଯାହାଙ୍କ ଜୀବନ ଉପରେ ମୁଁ ଆଜି ଆଲୋଚନା କରିବି, ସେ ଜଣେ ମହାନ ବ୍ୟକ୍ତି ଆଉ ତାଙ୍କ ଲାଇଫ୍ଟା ହେଉଛି ଗୋଟେ ସକ୍ସେସ୍ର ଗୋଟେ ଚରମ ସୀମାରେ ପହଞ୍ଚିଥିବା ଲୋକ ସିଏ, ଯାହାଙ୍କ ଲାଇଫ୍ ଯଦି ଆମେ ସ୍କାନ୍ କରି ଦେଖିବା, ସେ ବହୁତ ପ୍ରୋବ୍ଲେମରୁ ବାହାରି ସକ୍ସେସ୍ ପାଇଛନ୍ତି ଆଉ ବହୁତ ପ୍ରୋବ୍ଲେମର ଶିକାର ହୋଇଛନ୍ତି ଆଉ ବହୁତ ସାଧାରଣ ପରିବାରରୁ ମଧ୍ୟ ସେ ଆସିଛନ୍ତି। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି। ଯଦି ମୁଁ ଆପଣଙ୍କୁ କହେ, ଆସନ୍ତୁ ଗୋଟେ ପାହାଡ଼କୁ କାଟି ସେଥିରୁ ପଥର ବାହାର କରିବା ଏବଂ ଗୋଟେ ସୁନ୍ଦର ରାସ୍ତାଟେ ବନେଇବା, ତ ଆପଣ ମୋତେ କ'ଣ କହିବେ? ଆଜିକା ଡେଭଲପମେଣ୍ଟ ଯୁଗରେ ଆମେ ଥୋଡ଼ି ନା ଯାଇ ପଥର କାଟିବୁ? ଆପଣ ପାଗଳ ହେଇଯାଇଛନ୍ତି, ଆପଣ ମୁଣ୍ଡ ମୁଣ୍ଡ କିଛି କାମ କରୁନାହାନ୍ତି ଆଉ ଆପଣ ମୋ ଉପରେ ହସିବେ ସତ। କିନ୍ତୁ ଆଉ ଗୋଟେ ନିରାଟ ସତ୍ୟ ହେଉଛି, ଆଜିକା ଡେଟ୍ରେ ଯିଏ ପାଗଳାମି ଯାହା ମାଇଣ୍ଡରେ ନାହିଁ, ଯିଏ ପାଗଳ ନ ହେଇଛି, ସେ କେବେ ସକ୍ସେସକୁ ଆଚିଭ୍ କରିନି। ଦୁନିଆ ଯାହା ଉପରେ ହସେ, ସିଏ ହିଁ ଇତିହାସ ରଚେ। ଏଇଟା ସମସ୍ତେ ଆମେ ମନେ ରଖିବା କଥା। କାରଣ ଆମେ ଯେତେ ବି ଆଜି ଯେତେ ସବୁ ବଡ଼ ବଡ଼ ଲୋକଙ୍କୁ ଦେଖିବା, ଯେଉଁମାନେ ସକ୍ସେସର ଚରମ ସୀମାରେ ପହଞ୍ଚିଛନ୍ତି, ସେଇ ଶୀର୍ଷରେ ଯାଇ ପହଞ୍ଚିଛନ୍ତି, ସେମାନଙ୍କୁ କେହି ନା କେହି ଦିନେ ପାଗଳ କହିଥିଲେ ଏବଂ ତାଙ୍କ ଉପରେ ବି ଦୁନିଆ ହସିଥିଲା। ଆପଣ ଆଇନଷ୍ଟାଇନଙ୍କ କଥା କୁହନ୍ତୁ କିମ୍ବା ସ୍ୱାମୀ ବିବେକାନନ୍ଦଙ୍କ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ଆପଣ ଶାହରୁଖ ଖାନଙ୍କ କଥା କୁହନ୍ତୁ, ଯଦି ଦେଖିବା ବଲିଉଡ଼ରେ କିମ୍ବା ଅଲିଉଡ଼ରେ ବି ଦେଖିବା, କିମ୍ବା ଆପଣ ଯିଏ ବି ବିଲ୍ ଗେଟ୍ ହୁଅନ୍ତୁ, ଏଲନ୍ ମସ୍କ ହୁଅନ୍ତୁ, ଯିଏ ବି ହଉ, ସମସ୍ତଙ୍କ ଉପରେ ଦୁନିଆ ହସିଛନ୍ତି ଆଉ ତାଙ୍କୁ ପାଗଳ ବି କହିଛନ୍ତି। କିନ୍ତୁ ଏତିକି ମନେ ରଖିବା, ଯିଏ ପାଗଳାମି ଯାହା ମାଇଣ୍ଡରେ ନାହିଁ, ଯିଏ ପାଗଳ ନ ହେଇଛି, ସେ କେବେ ବି ଇତିହାସ ରଚେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜି ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ଉପରେ ଆଲୋଚନା କରିବା, ଯାହାଙ୍କର ନାଁ ହେଉଛି ଦଶରଥ ମାଞ୍ଝି, ଦ ମାଉଣ୍ଟେନ୍ ମ୍ୟାନ୍। ତ ଫ୍ରେଣ୍ଡସ୍, ଦଶରଥ ମାଞ୍ଝି, ଦ ମାଉଣ୍ଟେନ୍ ମ୍ୟାନ୍ ଯାହାଙ୍କୁ କୁହାଯାଏ, ତାଙ୍କର ଜନ୍ମ ବିହାର ରାଜ୍ୟର ଗୟା ଜିଲ୍ଲା ଅନ୍ତର୍ଗତ ଗାଲିୟର ନାମକ ଏକ ଛୋଟ ଗାଁରେ ହେଇଥିଲା। ସିଏ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଗୋଟେ ସମ୍ପୂର୍ଣ୍ଣ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ମା ବହୁତ ଗରିବ ଥିଲେ। ଫ୍ରେଣ୍ଡସ୍, ଯେତେବେଳେ ସେ ଛୋଟ ଥିଲେ, ସମସ୍ତଙ୍କର ଗୋଟେ ବାପା ମାଙ୍କର ସ୍ୱପ୍ନ ଥାଏ ତାଙ୍କ ପିଲାମାନଙ୍କୁ ପାଠ ପଢ଼ି ଭଲ ମଣିଷ କରିବା ପାଇଁ। ହେଲେ ତାଙ୍କ ବାପା ମାଙ୍କ ପାଖରେ ସେତେବେଳେ ସେତିକି ସମ୍ବଳ ନଥିଲା ତାଙ୍କୁ ପାଠ ପଢ଼ାଇବା ପାଇଁ। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ, ତାଙ୍କ ଘରଠାରୁ ସ୍କୁଲ ବହୁତ ଦୂର ଥିଲା। ଯେହେତୁ ସେ ଛୋଟବେଳୁ ପାଠ ପଢ଼ିନଥିଲେ ଏବଂ ସେ ଚାହୁଁଥିଲେ ତାଙ୍କ ବାପାଙ୍କୁ ସାହାଯ୍ୟ କରିବା ପାଇଁ, ତାକୁ ଯେତେବେଳେ 15 ବର୍ଷ ହେଇଥିଲା, ସେ ଘରୁ ଲୁଚିକି ପଳେଇଥିଲେ କାମ କରିବା ପାଇଁ ଆଉ ଯାଇ ପହଞ୍ଚିଲେ ଧନବାଦର ଗୋଟେ କୋଇଲା ଖଣିରେ। ଆଉ ସେଠି ସେ କିଛି ଦିନ କାମ ବି କରିଥିଲେ। କିଛି ଦିନ ଗଲା ପରେ ସେଠୁ ସେ କିଛି ଟଙ୍କା ରୋଜଗାର କରି ଘରକୁ ଫେରିଲେ। କିଛି ଦିନ ପରେ ତାଙ୍କର ଗୋଟେ ଝିଅ ସହିତ ବାହାଘର ହେଲା, ଯାହାର ନାଁ ଫାଲ୍ଗୁନି ଦେବୀ। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ଦୁଇ ଜଣଙ୍କ ଭିତରେ ବହୁତ ଲୟାଲ ଥିଲା। ଯେମିତିକି ଆଜିକାଲିକା ପିଲା ଭଲ ପାଉଛନ୍ତି, ସେମିତି ନୁହଁ। ସେ ବହୁତ ଭଲ ପାଉଥିଲେ, ଯେମିତିକି ଶାହଜାହାନ ମୁମତାଜଙ୍କୁ ଭଲ ପାଉଥିଲେ। ତ ଫ୍ରେଣ୍ଡସ୍, କିଛି ଦିନ ଗଲା ପରେ ତାଙ୍କର ଦୁଇଟି ସନ୍ତାନ ହେଲା, ଗୋଟେ ପୁଅ ଏବଂ ଗୋଟେ ଝିଅ। ତାଙ୍କର ଛୋଟ ପରିବାର ବହୁତ ଖୁସି ଆଉ ବହୁତ ଆନନ୍ଦରେ ଚଳି ଯାଉଥିଲା। ଆଉ ସେତେବେଳର ଗ୍ୟାଲିୟର ଆଉ ଏବେକାର ଗ୍ୟାଲିୟର ଭିତରେ ବହୁତ ଫରକ, ଆକାଶ ପାତାଳର ଫରକ। ସେତେବେଳର ଗାଲିୟର ଯେଉଁ ଗାଁ ଥିଲା, ସହରକୁ ଯିବା ପାଇଁ ହେଲେ 60 କିଲୋମିଟର ବାଟ ଅତିକ୍ରମ କରି ଯିବାକୁ ପଡ଼ୁଥିଲା। ଯଦି ମେଡ଼ିକାଲ ସୁବିଧା ନେବାକୁ ପଡ଼ୁଥିଲା, ତାହେଲେ ସହର ହିଁ ଯିବାକୁ ପଡ଼ୁଥିଲା। ଆଉ ସେଥିପାଇଁ ବହୁତ ଲୋକ ପ୍ରାଣ ହରାଉଥିଲେ। କାହିଁକି ନା ଯଦି ଗୋଟେ ଦୁର୍ଘଟଣା କିଛି ହେଇଗଲା ଜଣଙ୍କ ସହିତ, ସେ ସହରରେ ମାନେ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ହିଁ ପ୍ରାଣ ହରାଉଥିଲା। ଆଉ କୌଣସି ବାଟ ନଥିଲା। ତ ଯଦି ବି ଆଉ ଗୋଟେ ବାଟ ଥିଲା, ସେ ହେଉଛି ପାହାଡ଼ିଆ ବାଟ, କିନ୍ତୁ ପାହାଡ଼ ଦେଇକି ଯିବା ଠୁ ଡିଫିକଲ୍ଟ ଥିଲା। ଦିନେ ତାଙ୍କ ସ୍ତ୍ରୀ ପାଣି ପାଇଁ ଯାଇଥିଲେ ଏବଂ ପାଣି ଆଣି ସେଇ ପାହାଡ଼ିଆ ବାଟ ଦେଇ ଫେରୁଥିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ପଡ଼ି ଯାଇଥିଲେ। ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିବା ଫଳରେ ସେ ମେଡ଼ିକାଲକୁ ଆଉ ତ ଯିବା ପାଇଁ କିଛି ଉପାୟ ଯେତେବେଳେ ନଥିଲା, ତ ସେଇଠି ତାଙ୍କର ପ୍ରାଣ ସେ ହରାଇଥିଲେ। ତ ଯେତେବେଳେ ସେ ପ୍ରାଣ ହରାଇଲେ, ଜୀବନଠୁ ଅଧିକ ଭଲ ପାଉଥିବା ସ୍ତ୍ରୀକୁ ହରେଇ ଦଶରଥ ମାଝୀ ବହୁତ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କର ରାଗ ସେ ପାହାଡ଼ ପ୍ରତି ବଢ଼ି ଯାଇଥିଲା। ତ ସିଏ ଭାବିଲେ କି ସେ ପାହାଡ଼ ହିଁ ତାଙ୍କ ସ୍ତ୍ରୀକୁ ମାରି ଦେଇଛି। ତ ସେ ସେଇଠୁ ଗୋଟେ ମାଇଣ୍ଡ ସେଟ୍ କଲେ କି ଯୋଉ ଦୁଃଖ ମୁଁ ସହିଛି, ସେ ଦୁଃଖ ମୁଁ ଆଉ କାହାକୁ ସହିବାକୁ ଦେବିନି। ଏବଂ ସେ ପାହାଡ଼ ଉପରେ ପ୍ରତିଶୋଧ ନେବାକୁ ଯାଇ ସେ ସିଦ୍ଧାନ୍ତ କଲେ କି ଯେ ପାହାଡ଼ ଛାତି ଚିରି ଗୋଟେ ବାଟ ସହରକୁ ଲମ୍ବିବା ପାଇଁ ବା ଗୋଟେ ବାଟ ସେ ପାହାଡ଼ ରାସ୍ତା ଦେଇ ସହରକୁ ଯିବା ବୋଲି ସେ ମାଇଣ୍ଡ ସେଟ୍ କରି ତାକୁ ପଥର କାଟି ସେ ବାଟ ବାଟ ନିର୍ମାଣ କରିବାକୁ ଚାହିଁଲେ। ଯେତେବେଳେ ସେ ଏଇ କଥା ଲୋକଙ୍କ ବା ଲୋକ ଶୁଣିଲେ, ଏମିତି ତାଙ୍କ ଘର ଲୋକ ଯେତେବେଳେ ଶୁଣିଲେ, ତାଙ୍କୁ ବହୁତ ଗାଳି ଗୁଲଜ କରିଥିଲେ। ତାଙ୍କ ଘର ଲୋକ କହିଥିଲେ, "ତୁ ପାଗଳ ହେଇଯାଇଛୁ।" ଆଉ ବାହାର ଲୋକ ତ ଶୁଣିକି କହିଥିଲେ, ସେ ପାଗଳ ହେଇଯାଇଛି, ସେ ସ୍ତ୍ରୀ ମରିଯାଇଛି ବୋଲି ବହୁତ କଥା ମାନେ ପାଗଳ ହେଇ ଗପୁଛି। ଲୋକ ହସିଥିଲେ। କିନ୍ତୁ ସିଏ ତାଙ୍କୁ ସେଇ କଥା ଭାବିଥିଲେ କି ତମେ ମାନେ ଆଜି ମୋ କଥାରେ ହସୁଛ, ଦିନେ ମୁଁ ଏ କାମ କମ୍ପଲସରି କରିକି ଦେଖେଇବି, ଯେମିତି ହେଲେ ବି କାମ କରିକି ଦେଖେଇବି। ତ ସେ ସିଦ୍ଧାନ୍ତ ନେଇ ସେ ଆଗେଇ ଚାଲେ ତାଙ୍କ କର୍ମପଥରେ ଆଉ ସିଏ ଯୁଦ୍ଧ କରିବାକୁ ଲାଗିଲେ ସେଇ ହୃଦୟହୀନ ପାହାଡ଼ ସହିତ। ବହୁତ ସଂଘର୍ଷ କରି ଚାଲିଲେ ତାଙ୍କ ସହିତ। କିଛି ଦିନ ପରେ ପାହାଡ଼ ଆସ୍ତେ ଆସ୍ତେ କିଛି ପଥର କାଟିବାକୁ ଲାଗିଲେ ଏବଂ ସେ ଗୋଟେ ଶ୍ରେଣୀ ଆଉ କେବଳ ଗୋଟିଏ ହାତୁଡ଼ି ସହିତ ଯାଇଥିଲେ। ଏବେ ତ ବହୁତ ସବୁ ମାନେ ବହୁତ ପ୍ରକାର ମେସିନ୍ ବାହାରିଲାଣି ପାହାଡ଼ କାଟିବା ପାଇଁ। ତଥାପି ଆମେ ଭାବୁଛେ ପାହାଡ଼ କେମିତି କାଟିବା, କ'ଣ କରିବା। କିନ୍ତୁ ସେ ମାତ୍ର ଦୁଇଟି ଜିନିଷ, ଗୋଟେ ଶ୍ରେଣୀ ଆଉ ଗୋଟେ ହାତୁଡ଼ି ନେଇ ଯାଇଥିଲେ ପାହାଡ଼କୁ କାଟିବା ପାଇଁ। ସେ ଗୋଟେ ଖୋଲାଖୋଲି ଗୋଟେ ଯୁଦ୍ଧର ଘୋଷଣା କରିଥିଲେ ପାହାଡ଼ ଏବଂ ତାଙ୍କ ସହିତ। ସେ ସବୁଦିନ ପାହାଡ଼ ସହିତ ଯୁଦ୍ଧ କରୁଥାନ୍ତି। ବହୁତ ଲୋକ ଦେଖନ୍ତି ସେଇ ବାଟରେ, "ଏ ଦେଖ, ଇଏ ପାଗଳ ହେଇଗଲା।" ପୁଣି ତାଙ୍କ ଉପରେ ହସନ୍ତି। ଯେତେବେଳେ ତାଙ୍କ ମନ ଭାଙ୍ଗିଯାଏ ବା ଥକି ପଡ଼େ, ସେତେବେଳେ ସିଏ ଗୋଟେ ଜାଗାରେ ବସି ପଡ଼ନ୍ତି ଏବଂ ପୁଣି ତାଙ୍କୁ ସେ ସ୍ତ୍ରୀ କଥା ଭାବନ୍ତି। କିଛି ସମୟ ଭାବିଲା ପରେ ତାଙ୍କ ମଧ୍ୟରେ ପୁଣି ଗୋଟେ ଶକ୍ତି ଜାଗ୍ରତ ହୁଏ, ନା, ମୋତେ ପାହାଡ଼ କାଟିବାର ଅଛି, ଯେମିତି ହେଲେ ମୋତେ ରାସ୍ତା ବନେଇବାର ଅଛି। ଆଉ ସେ ପୁଣି ଲାଗି ପଡ଼ନ୍ତି ତାଙ୍କର କାମରେ। ଏମିତି କିଛି ଦିନ ଗଲା ପରେ ସେ ଭାବିଲେ କି ମୋତେ ଗୋଟେ ସରକାରୀ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ବହୁତ ମୋତେ ଏ କାମରେ ସାହାଯ୍ୟ ହୁଅନ୍ତା। ତ ସିଏ ଚାଲିଲେ କୋଉଠିକି ନା ଦିଲ୍ଲୀ। ସେତେବେଳେ ପ୍ରଧାନମନ୍ତ୍ରୀ ଥାଆନ୍ତି ଇନ୍ଦିରା ଗାନ୍ଧୀ। ତ ତାଙ୍କ ପାଖକୁ ଗଲେ ସତ, କିନ୍ତୁ ତାଙ୍କ ସହିତ ତାଙ୍କର ଭେଟ ହେଇପାରିଲା ନାହିଁ। ସେ ନିରାଶ ହେଇକି ପୁଣି ଫେରି ଆସିଲେ ଏବଂ ପୁଣି ଥରେ ଆଉ ଥରେ ଯୁଦ୍ଧ ଘୋଷଣା କରିଥିଲେ ସେଇ ପାହାଡ଼ ସହିତ। ଦିନ ରାତି ଏକ କରି ସେ ପାହାଡ଼ ସହିତ ଯୁଦ୍ଧ କରି ପାହାଡ଼ର ଯେତେକ ସବୁ ପଥର ଭାଙ୍ଗି ଗୋଟେ ରାସ୍ତା ବନେଇବାକୁ ଲାଗିଲେ। ବହୁତ ଲୋକ ଆଜ୍ଞା ଅଛନ୍ତି, ଯେଉଁମାନେ ଭିକ ମାଗୁଥିବା ଲୋକକୁ ଭିକ ଦିଅନ୍ତିନି ସତ, କିନ୍ତୁ ତାଙ୍କ ଥାଳ ଭାଙ୍ଗି ଦିଅନ୍ତି। ଆଉ ଥାଳଟି ଏମିତି ସମୟରେ ଭାଙ୍ଗନ୍ତି, ଯେମିତି ଯୋଉ ସମୟରେ କି ନା ପିଢ଼ାରେ ଥିବ ଲାଉ, ନା ଆପଣ ବନେଇ ପାରିବେ ଆଉ ଥାଳ। ସେମିତି କିଛି ଖଳ ପ୍ରକୃତିର ଲୋକ ତାଙ୍କୁ ତାଙ୍କ କାମରେ ବହୁତ ବାଧା ମଧ୍ୟ ଦେଇଥିଲେ। ମିଛ ସତ କହି ତାଙ୍କୁ ଥାନାରେ ମଧ୍ୟ ପୁରେଇ ଦେଇଥିଲେ। କିନ୍ତୁ ଥାନା ବାବୁଙ୍କୁ ସବୁ ସତ କଥା ଜାଣିଲା ପରେ ଥାନା ବାବୁ ତାଙ୍କୁ ଛାଡ଼ି ବି ଦେଇଥିଲେ। ଏମିତି ବହୁତ ଦିନ ସେ ପାହାଡ଼ ସରେ ପଥରକୁ ଭାଙ୍ଗି ଗୋଟେ ରାସ୍ତା ବନେଇ ଦେଇଥିଲେ। ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଯେ ମୁମତାଜଙ୍କର ସ୍ମୃତିରେ ଶାହଜାହାନ ତାଜମହଲ ବନେଇଥିଲେ। ଏବଂ ତାକୁ ବହୁତ କାରିଗରମାନେ ମିଶି ବନେଇଥିଲେ। ଆଉ ସିଏ ହେଉଛି ଆମର ଯେଉଁ ପୃଥିବୀର ସାତ ଅଜୁବେ ଯାହାକୁ କହନ୍ତି, ତା ଭିତରୁ ଗୋଟିଏ ହେଉଛି ଆମର ତାଜମହଲ। କିନ୍ତୁ ଏତେ ଶ୍ରମିକ ଲାଗିବା ସତ୍ତ୍ୱେ ତାଜମହଲ ତିଆରି ହେବା ପାଇଁ 22 ବର୍ଷ ଲାଗିଥିଲା। ଭାବନ୍ତୁ, ଦଶରଥ ମାଝୀ ଜଣେ ଏକୁଟିଆ ମଣିଷ, ଏ ସିଙ୍ଗଲ ପର୍ସନ, ତାକୁ କେହି ବି ସେ କାମରେ ସାହାଯ୍ୟ କରୁନାହାନ୍ତି। କିନ୍ତୁ 22 ବର୍ଷ ଭିତରେ ସିଏ ପାହାଡ଼ର ଛାତି ଚିରି 4 କିଲୋମିଟରର ରାସ୍ତା ବନେଇ ଦେଇଥିଲେ ଏକୁଟିଆ। ପରିଶେଷରେ 22 ବର୍ଷ ପରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ସଫଳତାର ସେଇ ଶୀର୍ଷରେ ପହଞ୍ଚିଲା ଏବଂ ସିଏ 4 କିଲୋମିଟରର ପାହାଡ଼କୁ କାଟି ଗୋଟେ ସୁନ୍ଦର ରାସ୍ତା ବନେଇ ଦେଇଥିଲେ। ଭାବନ୍ତୁ, ଜଣଙ୍କର 22 ବର୍ଷ ମାନେ ଅଧା ଜୀବନ କେବଳ ପାହାଡ଼ କାଟିବାରେ ପଳେଇଲା ଏବଂ ତାଙ୍କର ଦୃଢ଼ ସଂକଳ୍ପ ତାଙ୍କୁ ସେଇ କାମ କରିବାକୁ ଶକ୍ତି ଯୋଗାଉଥିଲା। ଆଜିକା ଦିନରେ ଯଦି ଦେଖିବା, ଯେଉଁ ଗାଁରୁ ସହରକୁ ଯିବା ପାଇଁ 60 କିଲୋମିଟର ବାଟ ବା 60 କିଲୋମିଟରର ଗୋଟେ ବାଟକୁ ଅତିକ୍ରମ କରି ଯିବାକୁ ପଡ଼ୁଥିଲା, ଆଜିକା ଡେଟ୍ରେ ମାତ୍ର 10 କିଲୋମିଟରରେ ସେ ବାଟ ଅତିକ୍ରମ କରି ସହରରେ ପହଞ୍ଚି ହେଉଛି। ଭାବନ୍ତୁ, 6 ଗୁଣା, 6 ଗୁଣା ବାଟ ହ୍ରାସ ହୋଇଗଲା କେବଳ ଜଣେ ଲୋକର ମାଇଣ୍ଡ ସେଟ୍ ପାଇଁ। ସେଇ ପରିଶ୍ରମର ଫଳସ୍ୱରୂପ କେବଳ ଗ୍ୟାଲିୟର ଗାଁ ନୁହେଁ, ତା ପାଖାପାଖି ଥିବା 60ଟା ଆଉ ମଧ୍ୟ ଗାଁ ଯେଉଁ ରହିଛି, ସିଏ ମଧ୍ୟ ଆଜି ସେ ରାସ୍ତା ପାଇଁ ଉପକୃତ ହେଉଛନ୍ତି, କେବଳ ଗୋଟିଏ ଲୋକର କାମ ପାଇଁ। କଥାରେ ଅଛି, ସବୁଠାରୁ ବଡ଼ ଖୁସି ସେଇ କାମ କରିବାରେ ମିଳେ, ଯେଉଁ କାମକୁ କି ଲୋକ କହନ୍ତି ତମେ ଏ କାମକୁ କରିପାରିବନି। ସବୁଠାରୁ ବଡ଼ ଖୁସି ଆଜ୍ଞା ମିଳେ ଯେତେବେଳେ ଆପଣ ସେ କାମ କରିସାରନ୍ତି ବା ସେଇ କାମରେ ଆପଣ ସକ୍ସେସ୍ ହେଇଯାଆନ୍ତି। ଦଶରଥ ମାଝୀଙ୍କର ସେଇ ମହାନ କାମ ପାଇଁ ତାଙ୍କ ନାଁକୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ମଧ୍ୟ ଘୋଷଣା କରାଯାଇଥିଲା। ପରିଶେଷରେ 17 ଅଗଷ୍ଟ 2007 ମସିହାରେ ସେହି ମହାନ ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ, କ୍ୟାନ୍ସର ରୋଗର ସହିତ ଲଢ଼ି ଲଢ଼ି ଦିଲ୍ଲୀର ଏମ୍ ହସ୍ପିଟାଲରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସତରେ କେତେ ମହାନ ସେ ଥିଲେ। ଯେଉଁ କାମ ବା ଯେଉଁ ପ୍ରତିଶୋଧ ସେ ପାହାଡ଼ ଉପରେ ନେଇଥିଲେ, ତା ପାଇଁ ଆଜି 60ଟି ଗାଁ ଉପକୃତ ହେଉଛନ୍ତି। ଫ୍ରେଣ୍ଡସ୍, ଆଜି ଏହି ଟପିକ୍ ବା ତାଙ୍କ ବିଷୟରେ ଆଲୋଚନା କରିବାର ମୁଖ୍ୟ କାରଣ ହେଲା, ଆମେ ସମସ୍ତେ ଭାବନ୍ତି ଯେ ଆମେ ଏ କାମ କରିପାରିବାନି, ଆମ ଦ୍ୱାରା ଏ କାମ ନୁହଁ, କି ମୁଁ ଏ କାମ କଲେ ଲୋକ କ'ଣ କହିବେ, ଲୋକ ହସିବେ। ଆରେ, ଲୋକଙ୍କ କଥାରେ କ'ଣ ଅଛି? ଲୋକ ଆମକୁ କ'ଣ ଦେବେ? ଆମର ସଂକଳ୍ପ ସେତିକି ଦୃଢ଼ ଅଛି ତ? ଆମେ ଯାହା ଭାବିଛେ, ସେଇଟା ହୃଦୟରୁ ଭାବିଛେ? ସିଏ ସେ କାମ ଏଇଥିପାଇଁ ସମ୍ପୂର୍ଣ୍ଣ କରିପାରିଥିଲେ, ସେ ତାଙ୍କ ସ୍ତ୍ରୀକି ବହୁତ ଭଲ ପାଉଥିଲେ। ଆଉ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣ କ'ଣ ପାଇଁ ଏତେ ପାହାଡ଼ ଯେଉଁ ଏତେ ସବୁ କାଟିକି ଆପଣ ଏତେ ସୁନ୍ଦର ରାସ୍ତା ବନେଇଲେ, ଆପଣଙ୍କୁ ଟିକେ କଷ୍ଟ ହେଲାନି? ସେ କହିଥିଲେ, ନା। କାହିଁକି ନା ମୋତେ ପାହାଡ଼ କାଟିବାକୁ ଭଲ ଲାଗୁଥିଲା ବା ମୁଁ ସେ କାମକୁ ମୋର ଭଲ ପାଇଥିଲି। ତା ସହିତ ଗୋଟେ ମୋର ହୃଦୟର ସହିତ ଗୋଟେ କନେକ୍ସନ୍ ହେଇଯାଇଥିଲା। ସେମିତି ଆପଣ ଯେକୌଣସି କାମ କରୁଛନ୍ତି, ହୃଦୟର ସହିତ କରନ୍ତୁ, ମାଇଣ୍ଡରୁ ନୁହଁ। ସବୁବେଳେ ମନରୁ କରନ୍ତୁ। ଦେଖିବେ, ଯେଉଁ କୌଣସି କାମ ଆପଣ ହୃଦୟ ସହିତ କରିଥିବେ, ସେ କ'ଣ ସେଇ କାମ ଆପଣଙ୍କୁ ବହୁତ ଶାନ୍ତି ଦେବ ଆଉ ବହୁତ ଖୁସି ମଧ୍ୟ ଦେବ ଆଉ ସେଥିରେ ଆପଣ ବହୁତ ଶୀଘ୍ର ସଫଳ ହେଇଯିବେ। ମାଇଣ୍ଡ ସେଟ୍କୁ ଆପଣ ଠିକ୍ କରନ୍ତୁ। ଆପଣଙ୍କ ଲକ୍ଷ୍ୟ ଧାର୍ଯ୍ୟ ରଖନ୍ତୁ, କେବେ ଲକ୍ଷ୍ୟରୁ ଚ୍ୟୁତ ହୁଅନ୍ତୁ ନାହିଁ। ଦେଖିବେ, ଆପଣ ବି ଦିନେ ସଫଳତାର ସେଇ ଶୀର୍ଷରେ ପହଞ୍ଚିବେ। ସେଇ ମହାନ ବ୍ୟକ୍ତିକୁ ମୋର ପ୍ରଣାମ ଏବଂ ପରିଶେଷରେ ଏତିକି କହିବି, କାହା କଥା ଶୁଣନ୍ତୁ ନାହିଁ। ନିଜ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆପଣ କାମ ଉପରେ ବିଶ୍ୱାସ ରଖନ୍ତୁ। କାରଣ ଭାଗବତରେ ବି ଲେଖା ହେଇଛି, ବିଶ୍ୱାସ ବିହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଯଦି ବିଶ୍ୱାସର ସହିତ ଆପଣ କର୍ମ କରିଚାଲିବେ, ନିଶ୍ଚିତ ଆପଣଙ୍କୁ ଦିନେ ଦିନେ ସଫଳତାର ଶୀର୍ଷରେ ପହଞ୍ଚେଇବ। ଯଦି କାମ ଉପରେ ବିଶ୍ୱାସ ନଥିବ, କେବେ ବି ସେ ଆପଣଙ୍କୁ ସଫଳତା ଦେଇପାରିବନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏମିତିଆ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ, ପାୱାରଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଏକ ନୂଆ ପାୱାରଫୁଲ୍ ଭିଡ଼ିଓ ସହିତ।